সেপ্রিয় সাধন জগতের মধ্যে আবশ্যকতা রয়েছে পূর্ণতা বোধ, পূর্ণতার অনুভূতি, পূর্ণ স্বরূপর জাগৃতি। ইয়ার নাম ব্যাস পূর্ণিমা জাগ্রত হওয়া। আমি অଛୁ কেଉଁଠି ତାକୁ ତ ଜାଣିବା କେଉଁଠୁ ଆମେ ଅଛୁ। ଯଦି ନ ଜାଣିବା ତାହେଲେ ଜାଣିପାରିବାନି। ଦର୍ଶନ କରନ୍ତୁ ଯେ ମୁଁ କେଉଁଠି ଅଛି। ନିଦରୁ ଉଠିବା ଠାରୁ ରାତି ନିଦ୍ରା ପର୍ଯ୍ୟନ୍ତ ମୁଁ କେଉଁଠି ବାସ କରୁଛି। ପୁଅ ଝିଅଙ୍କ ଚିନ୍ତନରେ, ଟଙ୍କା ପଇସା ଚିନ୍ତନରେ, ବିଷୟ ସମ୍ପତ୍ତି ଏକାଠି କରିବା ଚିନ୍ତନରେ, ନା ଯେ ଘର ବାଡ଼ି ସବୁ ସଦଳ କରିଛି ତାର ସୁରକ୍ଷା ଦେବାରେ, ନା ପୁଅ ଝିଅର ସୁରକ୍ଷା ଦେବାରେ, ନା ନାତି ନାତିଙ୍କର ଭଲ ମନ୍ଦ ବୁଝିବାରେ। କେଉଁଠି ମୁଁ ଅଛି, ଯେଉଁଠି ଅଛି ସେଇ ଜାଗାରେ କ୍ରିୟା ହେବ। ଯେମିତି ମୁଁ ଲାଟ୍ରିନ୍ରେ ଅଛି, ଲାଟ୍ରିନ୍ର କାର୍ଯ୍ୟ ହେବ, ସେଠି ପୂଜା ହେଇପାରିବ ନାହିଁ, ଖାଇବା ହେଇପାରିବ ନାହିଁ। ଆଉ ଯଦି ମୁଁ ରୋଷେଇ ଘରେ ଅଛି ତାହେଲେ ଲାଟ୍ରିନ୍ କ୍ରିୟା ସେଠି ହେଇପାରିବ ନାହିଁ, ଗାଧୋଇବା କ୍ରିୟା ସେଠି ହେଇପାରିବ ନାହିଁ। ତାହେଲେ ଆମେ ଅଛି କେଉଁଠୁ ତାକୁ ଜାଣନ୍ତୁ। କେଉଁଠି ଆମର ଜୀବନ ଯାଉଛି, କେଉଁ ଦିଗରେ, କେଉଁ ଚିନ୍ତନରେ, କେଉଁ ଭାବନାରେ ଆମର ଜୀବନ ବ୍ୟତୀତ ହେଉଛି। ଆମେ ବାରମ୍ବାର କହୁଛୁ ଆମେ ଗୁରୁମୁଖୀ ହେଇଛୁ, ଗୁରୁ ପାଇଛୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୁରୁକୁ ଧାରଣ କିଏ ଆମେ କେତେଟା କରୁଛୁ। ଯେମିତି କହିଲେ ଯଦି ଲାଟ୍ରିନ୍ ଘର ଅଛି କେବଳ ଲାଟ୍ରିନ୍ କାର୍ଯ୍ୟ ହେବ, ପେଟ ସଫା ହେବ, ପେଟ ପୂର୍ତ୍ତି ହେବ ନାହିଁ। ଯଦି ରୋଷେଇ ଘର ଅଛି ରନ୍ଧନ ପ୍ରସ୍ତୁତ ହେବ ଏବଂ ପରିବେଷଣ କଲେ ପେଟ ପୂର୍ତ୍ତି ହେବ। ତେଣୁ ମୁଁ ଅଛି କେଉଁଠି? ମୁଁ ପୂର୍ଣ୍ଣତାରେ ଅଛି ନା ଅପୂର୍ଣ୍ଣତାରେ ଅଛି? ଅପୂର୍ଣ୍ଣତା କ'ଣ? ଯାହାର ଚାଳ ଘର ଅଛି ସେ କ'ଣ ଚିନ୍ତା କରୁଛି? ଗୋଟେ କୋଠା ଘର କେମିତି ହେଇଯିବ। ଯାହାର ଗୋଟେ କୋଠା ଘର ହେଇଛି ସେ ଚିନ୍ତା କରୁଛି କେମିତି 2 ମହଲାଟା ହେଇଯିବ। କାହାର 2 ମହଲା ହେଇছে ସେ ଚିନ୍ତା କରୁଛି ଆଉ ଗୋଟେ ମହଲା ହେଇଯିବ। ଏବଂ ଯାହାର 3 ମହଲା ହେଇছে ସେ ଚିନ୍ତା କରୁଛି ଆଉ ଉପରେ ଉଠିବା କଷ୍ଟ କରିବା ପଡ଼ୋଶୀର ଜାଗାଟା କେମିତି ମୁଁ ବସିଛି। ତାହେଲେ ମୁଁ ଅଛି କେଉଁଠୁ? କେଉଁ ଜାଗାରେ ମୁଁ ବସିଛି, କେଉଁ ଜାଗାରେ ମୋର ଜୀବନ ଯାଉଛି। ଯେଉଁ ପୁରୁଷାର୍ଥ ଆମେ କହୁଛୁ, ଅମୂଲ୍ୟ ଜୀବନ ଆମେ ଯାହାକୁ କହୁଛୁ, ମାନବ ଜୀବନ ଦୁର୍ଲଭ ବୋଲି ଆମେ କହୁଛୁ, ଆମେ ସେ ଦୁର୍ଲଭତାରେ ଖର୍ଚ୍ଚ କରୁଛୁ ତ ନିଜ ଜୀବନକୁ, ନା ବିଷୟ ଭୋଗରେ ଯାଉଛି। ଚିନ୍ତନର ବିଷୟ ରହିଛି, ଜାଗୃତି ଚାହିଁଛି। ଯେଉଁଠି ମୁଁ ରହିଛି ସେଇ ଜାଗାରେ ଉଠିବା। ଯଦି ମନରେ ସ୍ୱାମୀ ଶିଖାଇ ଦେଇଥିଲେ ପୂଜା ପାଠର ଆବଶ୍ୟକ ନାହିଁ, ଗୋଟେ ଝଞ୍ଝାଟ ଯାଇଛି। ଫୁଲ ତୋଳିବା, ଇଏ ଆଣିବା, ସେ ଆଣିବା, ଏକୁଟା ଥିବା ତାକୁ ଦେଖିବା ଆବଶ୍ୟକ ନାହିଁ। ଆମେ ଭାବିଲୁ ପୁରା ବୋଝ ଯାଇଛି। ଯାଇଛି କ'ଣଟା ଯାଇଛି? ଆମେ ଧରିଛୁ କ'ଣ? ଗୁରୁ ଦେଇଛି କ'ଣ? ସତ୍ୟମ୍ବଦ, ପ୍ରିୟମ୍ବଦ। ଧରିଛୁ ତ? ପୂଜା ପାଠ ଛାଡ଼ି ଦେଇଛୁ, ସତ୍ୟକୁ ଧରିଛୁ ତ? ଯଦି ସତ୍ୟକୁ ଧରିଛୁ ତାହେଲେ କ'ଣ ହେବ? ଯଦି ଲାଟ୍ରିନ୍ ଘରେ ଅଛି କ'ଣ ଲାଟ୍ରିନ୍ ହେବ। ଯଦି ମୁଁ ସତ୍ୟକୁ ଧରିଛି ତାହେଲେ ମୋ ଦ୍ୱାରା କ'ଣ ହେବ? କେଉଁ କ୍ରିୟା ହେବ? ସତ୍ୟ କ୍ରିୟା ହେବ। ସତ୍ୟ କ୍ରିୟା କ'ଣ? ପର ଉପକାର କରିବା, ଜୀବକୁ କଷ୍ଟ ନ ଦେବା, ଜୀବକୁ ତିରସ୍କୃତ ନ କରିବା, ମିଥ୍ୟା ନ କହିବା, କଟୁ କଥା ନ କହିବା। ଯଦି ଏଗୁଡ଼ା ମୁଁ କହୁଛି ତାହେଲେ ମୁଁ କେଉଁଠି ଅଛି? ସତ୍ୟ ଉପରେ ଅଛି ନାହିଁ। ଏ ଉପରେ କେହି ଦୃଷ୍ଟିପାତ କରିବା କଥା ଆମେ ବହୁତ ଶୁଣିଛୁ। ପ୍ରୟୋଗର ଆବଶ୍ୟକ ରହିଛି। କର୍ମ କ୍ଷେତ୍ରରେ ତାକୁ ପ୍ରଯୁଜ୍ୟ କରିବା। ସେନା ଯାଉଛି ଯୁଦ୍ଧକୁ, ସେନା ସାଡ଼େ ଲଢ଼ୁଛି, ସେନା ବିଜୟ ହେଇକି ଯେତେବେଳେ ଫେରୁଛି ସେତେବେଳେ ହେଉଛି ରାଜାଙ୍କର ଜୟଧ୍ୱନି। ଅର୍ଥାତ୍ ସେନା ଯଦି ଯୁଦ୍ଧରେ ହାରିଗଲା ରାଜାଙ୍କର ଜୟଧ୍ୱନି ହେବ? ସେ ଜୟଧ୍ୱନି କରିପାରିବେ ନା? କଲେ ତାର କିଛି ମୂଲ୍ୟ ରହିବ? ତାହେଲେ ରାଜାଙ୍କର ଜୟଧ୍ୱନି ବା ଜୟଘୋଷ କେତେବେଳେ ହେବ? ଯେତେବେଳେ ତାର ସୈନ୍ୟ ଯୁଦ୍ଧରେ ବିଜୟ ଲାଭ କରିବ। ଏଇନା ନାହିଁ ନା ଯୁଦ୍ଧରେ ଯିବାନି, ବାହାରିକିରି ପଳେଇ ଆସିବା, ମହାରାଜାଙ୍କର ଜୟ ହେଉ, ରାଷ୍ଟ୍ରପତିଙ୍କର ଜୟ ହେଉ, ଏଇଆ କହିବା। এইটা বাস্তবিকতা কি? বাস্তবিকতা ଏଇଆ ନୁହେଁ। ବାସ୍ତବିକତା ହେଉଛି ଯିଏ ଯାହାକୁ ମୁଁ ପଠେଇଛି, ଯାହାକୁ ନିର୍ଦ୍ଦେଶ ଦେଇଛି, ମୋ ନିର୍ଦ୍ଦେଶକୁ ଯିଏ କାର୍ଯ୍ୟକାରୀ କରିକି ସଫଳ ଯେତେବେଳେ ସେ ହେବ ସେତେବେଳେ ତାର ଜୟ ହିଁ ମୋର ଜୟକୁ ଆଣିଦେବ।
ବୁଝିପାରୁଛି ଜିନିଷଟା। ସେମିତି ଗୁରୁ କହିଲେ ଆରେ ମୁଁ ତ ସତ୍ୟରେ ପ୍ରତିଷ୍ଠିତ ହେଇସାରିଛି, କିନ୍ତୁ ମୁଁ ଚାହୁଁଛି ତମେ ମଧ୍ୟ ସତ୍ୟରେ ପ୍ରତିଷ୍ଠିତ ହୁଅ। ତାହେଲେ କେମିତି ହେବା ପ୍ରତିଷ୍ଠିତ? ଆମେ ଯଦି ମିଛ କହୁଛୁ, ଗୋଟା ଜାଗାରେ ବସିଗଲା ପରେ ଆରମ୍ଭ ହେଇଯାଉଛି ମିଥ୍ୟା କରିବା। ତାପରେ ଆଉ କ'ଣ କରୁଛୁ? ଆମେ ଅନ୍ୟର ଲାଞ୍ଛନ ଲଗୁଛୁ, ଏ ବିନା ପଇସାରେ ଆପଣ ପଇସା ଦେବା ପଡ଼ୁଛି। ବିଶେଷ କରି ମାଆ ମାନେ ବେଶୀ କରନ୍ତି। ଯେଉଁ ଜାଗାରେ ବସିଯାବେ ତୋ ଘରର ନାତୁଣୀ ଏହା କରୁଛି, ତୋ ନାତୁଣୀ ଏହା କରୁଛି, ତୋ ଝିଅ ଏହା କରୁଛି, ତୋ ସ୍ୱାମୀ ଏହା କରୁଛି, ତୋ ଶାଶୁ ଏହା କରୁଛି। କ'ଣ ହେଇଗଲା? ଇଏ କ'ଣ କରୁଛୁ? ପରନିନ୍ଦା କରୁଛୁ। ପରନିନ୍ଦା ଯିଏ କରିବ ସେ ସତରେ ଅଛି ନା ସତରେ ଅଛି? ଯଦି ସତ ଉପରେ ଠିଆ ହବ, ସତ କ'ଣ କହୁଛି? ସତ୍ୟମ୍ ବଦ। ଯଦି ସତ ଉପରେ ମୁଁ ଅଛି ତାହେଲେ କ'ଣ ବାହାରିବ ସେ ଜାଗାରେ? ସେ ଜାଗାରେ ମିଛ ବାହାରିବ ନାହିଁ, ସତ କଥା ବାହାରିବ। ପର ଉପକାର କୋଉଥିରେ ହବ? ହିତକାରୀ କଥା ହିଁ ତୁମ ଦ୍ୱାରା ବାହାରିବ। ଗୋଟା ଜାଗାରେ ମିଥ୍ୟା ଆମେ କହୁଛୁ, କଟୁ କଥା ଆମେ କହୁଛୁ ଏବଂ ପରର ନିନ୍ଦା ମଧ୍ୟ ଆମେ କରୁଛୁ, ଲାଞ୍ଛନ ମଧ୍ୟ ଆମେ ଲଗାଉଛୁ। ଯେ କ'ଣ କରୁଛୁ? ଆମେ ବାଣୀ ଦ୍ୱାରା ଅସତ୍ୟ ବ୍ୟବହାର ଆମେ କରୁଛୁ। ଏ କର୍ମ ହେଇଗଲା। ଅନ୍ୟକୁ ଲାଞ୍ଛନା ଲଗାଇଲେ, ଅନ୍ୟର ବିଷୟରେ ତର୍ଜମା କରିକି ତାକୁ ଆମେ ବଦନାମ କରାଇଲେ, ପର ନିନ୍ଦା କଲେ, ମିଛ କରି ପ୍ରଚାରିତ କରି ତାକୁ ଆମେ କ୍ଷତି କରାଇଦେଲେ। ଆମେ କ'ଣ କଲେ? ଅସତ୍ କ୍ରିୟା ହେଇଗଲା, ଅଶୁଭ କ୍ରିୟା ହେଇଗଲା। ଅବଶ୍ୟମେବ ଭକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭ ଭଗବାନ ବି ବଞ୍ଚେଇ ପାରିବେନି। ଭଗବାନର କ୍ଷମତା ନାହିଁ ନିଶ୍ଚୟ ତ ବଞ୍ଚେଇବେ। କାହିଁକି? ଏ ବିଧାନ ତାର, ଏ ବିଧାନ ସେଇ ନିର୍ମାଣ କରିଛି। ଯେମିତି ଆମେ ସାଧୁ ସଙ୍ଗ କରୁ କିମ୍ବା ଚୋରି ବଳାତ୍କାର କରୁ, ଲୁଟପାଟ କରୁ, ସୂର୍ଯ୍ୟ କ'ଣ କରୁଛି? ସମାନ ଭାବରେ ସମସ୍ତଙ୍କୁ କ୍ରିୟା କରିବାର ଅଧିକାର ଦେଇଛି। କୌଣସି କର୍ମ କାହାକୁ ସେ ରୋଧ କରୁନାହିଁ କି କାହାକୁ ପ୍ରୋତ୍ସାହିତ ସେ କରୁନାହିଁ। ସେମିତି ଅପରକୁ ଚୈତନ୍ୟ ଦେବ, ଗୁରୁଦେବ ସେ ଆମକୁ ଗୋଟେ ଶକ୍ତି ଦେଇଛି। ଶକ୍ତିର ପ୍ରୟୋଗ ଆମେ କେଉଁ ଦିଗରେ କରିବା ଏଇଟା ଆମେ ସ୍ୱତନ୍ତ୍ର, ଏଇଟା ସ୍ୱତନ୍ତ୍ର। ଏହାପରେ ଗୁରୁଙ୍କର ଅଧିକାର ନାହିଁ। ଯେମିତି ବାହାରେ ସୂର୍ଯ୍ୟଙ୍କର ଅଧିକାର ନାହିଁ ଯେ ତୁ କାହିଁ ବଦମାସି କରୁଛୁ, ଲୁଟପାଟ କରୁଛୁ, ରହିଯା, ଆସିବ ନାହିଁ ସେ ଦେଖିବାକୁ, କି ତାକୁ ଧମକେଇବ ନାହିଁ। ସେ ନହେଲେ ମୁଁ ତ ସୂର୍ଯ୍ୟକିରଣ ଦେବିନି, କେବଳ ଅନ୍ଧାର ଭିତରେ ରଖିଦେବି, ପଚି ସଢ଼ି ମରିବୁ, ନାହିଁ ସେ କରିବନି। ସେଇଟା ତା ଧର୍ମ ନୁହେଁ। ତାର ଧର୍ମ ହେଉଛି ପ୍ରକାଶ ଦେବା। ଯେମିତି ଭିତରେ ଯେଉଁ ଚୈତନ୍ୟ ରୂପ ଆତ୍ମା ରହିଛି, ଯେଉଁ ଗୁରୁଦେବ ରହିଛି, ସେ କହୁଛି ସତ୍ୟ କହ।